ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ବିଚାରକର୍ତ୍ତା 4ରୁ 5 ପର୍ବରେ ଲେଖା ଅଛି ଦବରାଙ୍କ ବିଷୟରେ। ଆଜି ଆମେ ଦବରାଙ୍କ ବିଷୟରେ ଶିଖିବା। ଲପୀଦୋତଙ୍କର ଭାର୍ଯ୍ୟା ଦେବୋରା ଇଫ୍ରିୟମ ପାହାଡ଼ ଦେଶର ରାମା ଓ ବୈଥଲ ମଝିରେ ଖଜୁରୀ ବୃକ୍ଷ ମୂଳରେ ବସି ଇସ୍ରାଏଲର ବିଚାର କରୁଥିଲେ। ଦବୋରା ଅବୀନୟମଙ୍କ ପୁତ୍ର ବାରକକୁ ଡାକି କହିଲେ, ଇସ୍ରାଏଲର ପରମେଶ୍ୱର ଏହା ଆଜ୍ଞା ଦେଇଅଛନ୍ତି, ତାବୋରକୁ ଚଢ଼ି ନପ୍ତାଲି ଓ ଜବୁଲୂନର 10,000 ପୁରୁଷ ସାଙ୍ଗରେ ଯାଅ। ଯାବୀନର ସେନାପତି ସୀଷରାଙ୍କ ରଥ ଓ ସୀଷରା ତୁମ ହସ୍ତରେ ସମର୍ପଣ କରିବେ। ବାରାକ କହିଲେ, ତୁମେ ମୋ ସହିତ ଗଲେ ମୁଁ ଯିବି, ତୁମେ ନ ଗଲେ ମୁଁ ଯିବି ନାହିଁ। ସେଥିରେ ଦବୋରା କହିଲା, ନିଶ୍ଚୟ ମୁଁ ତୁମ ସହିତ ଯିବି। ଦବୋରା ଉଠି ବାରାକ ସହିତ କେଦୋଶକୁ ଗଲେ। ପ୍ରିୟମାନେ, ଦବୋରା ଏକ ଯୋଗ୍ୟ ଗୁଣବତୀ ସ୍ତ୍ରୀ ଥିଲେ। ସେଥିପାଇଁ ତାଙ୍କ ଦ୍ୱାରା ପରମେଶ୍ୱର ଶତ୍ରୁମାନଙ୍କଠାରୁ ଜୟ କରାଇଲେ। ତେଣୁ ଦବୋରା ଏକ ସ୍ତ୍ରୀ, ଏକ ମା, ଏକ ବିଚାରକର୍ତ୍ତା, ଏକ ଯୋଦ୍ଧା ବି ଥିଲେ। ମୋର ପ୍ରିୟମାନେ, ଦବୋରା ଘରର ସମସ୍ତ କାମ କରିବା ସହିତ ପ୍ରଭୁଙ୍କର ସେବା କରୁଥିଲେ। ସୀଷରାକୁ ଏହି ସମ୍ବାଦ ମିଳିଲା, ବାରାକ ତାବୋର ପାହାଡ଼ ଚଢ଼ିଲେ, 900 ଲୌହ ରଥ ସୈନ୍ୟମାନଙ୍କୁ ନେଇ କୀଶୋନ ନଦୀ ନିକଟକୁ ଆସିଲେ। ଦବୋରା ବାରାକକୁ କହିଲେ, ସୀଷରାକୁ ଆଜି ଈଶ୍ୱର ତମ ହସ୍ତରେ ସମର୍ପଣ କରିବେ। ବାରାକ 10,000 ପୁରୁଷମାନଙ୍କୁ ନେଇ ତାବୋର ପାହାଡ଼କୁ ଓହ୍ଲାଇଲେ। ବାରାକ ସୀଷରାର ଲୋକମାନଙ୍କୁ ପଛେ ଘଉଡ଼ାଇଲେ ଓ ସୀଷରାର ସମସ୍ତ ସୈନ୍ୟ ସାମନ୍ତକୁ ନଷ୍ଟ କଲେ। ସୀଷରା ପାଦରେ ଚାଲି ହେବରର ଭାର୍ଯ୍ୟା ଯାଏଲର ନିକଟକୁ ଗଲେ। ସେଥିରେ ଯାଏଲର କହିଲେ, ପ୍ରଭୁ ଭିତରକୁ ଆସନ୍ତୁ, ଭୟ କରନ୍ତୁ ନାହିଁ। ଆଉ କମ୍ବଳ ଘୋଡ଼ାଇ ଦେଲେ। ସୀଷରା କହିଲେ, ମୋତେ ବହୁତ ଶୋଷ ହେଉଛି, ପାଣି ଦିଅ। ଯାଏଲର ଦୁଗ୍ଧ କୁମ୍ପା ଫିଟାଇ ପାନ କରିବାକୁ ଦେଲେ। ସୀଷରା କହିଲେ, ଦ୍ୱାର ପାଖରେ ଠିଆ ହୁଅ, କିଏ ଆସି ପଚାରିଲେ କହିବ, କେହି ଏଠାରେ ନାହିଁ। ଯାଏଲର ଗୋଟିଏ ମେଖ ଓ ହାତୁଡ଼ି ନେଇ କର୍ଣ୍ଣମୂଳରେ ମାରନ୍ତେ ସେହି ମେଖ ଫୁଟି ଭୂମିକି ଗଲା। ସେହିଠାରେ ସୀଷରା ମରିଗଲେ। ଦବୋରାକୁ ଯାଏଲର କହିଲେ, ଦେଖନ୍ତୁ, ଆପଣ ଯାହାଙ୍କୁ ଖୋଜୁଛନ୍ତି, ସେ ଏଠାରେ ମୃତ୍ୟୁ ହୋଇଅଛନ୍ତି। ଏହିପରି ଇସ୍ରାଏଲର ଯୁଦ୍ଧରେ ଜିତିଲେ ଓ 40 ବର୍ଷ ଦେଶ ଶାନ୍ତିରେ ରହିଲେ। ପ୍ରିୟମାନେ, ଦବୋରାଙ୍କ ଠାରୁ ପ୍ରଥମେ ଦେଖୁଅଛୁ, ସେ ପ୍ରଭୁଙ୍କ ପ୍ରଶଂସା କରୁଛନ୍ତି। ତେଣୁ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଅଛନ୍ତି। ଆମେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକ ଅଛି, ଆମେ ଯେପରି ଅନ୍ୟମାନଙ୍କୁ ମଧ୍ୟ କହିପାରିବା। ଦବୋରା ଖଜୁରୀ ବୃକ୍ଷ ମୂଳରେ ବସି ଲୋକମାନଙ୍କୁ ନ୍ୟାୟ କରୁଅଛନ୍ତି। ସେତେବେଳେ ତାଙ୍କ ସ୍ୱାମୀ ଘରେ ରହି ଘରର କାମ କରନ୍ତି। କେତେକ ଲୋକ ଭାବନ୍ତି, ଘରର କାମ କେବଳ ସ୍ତ୍ରୀର କାମ, ସେ ହିଁ କାମ କରିବ। ପ୍ରିୟମାନେ, ଯଦି ସ୍ତ୍ରୀ ଚାକିରି କରେ ତ ଚାକିରି କରିବା ସହିତ ଘରର କାର୍ଯ୍ୟ ମଧ୍ୟ କରିବା ଉଚିତ। କେବଳ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ରହିବା ଦରକାର। ପ୍ରିୟମାନେ, ଦବୋରାର ସ୍ୱାମୀ ବହୁତ ଭଲ। ଦବୋରାକୁ ପରମେଶ୍ୱର ତାହାଙ୍କ କାର୍ଯ୍ୟ କରିବା ପାଇଁ ମନୋନୀତ କଲେ। ପ୍ରିୟମାନେ, ଇସ୍ରାଏଲ ଲୋକମାନଙ୍କୁ ନ୍ୟାୟ କରିବା ପାଇଁ କେବଳ ପୁରୁଷମାନେ ହିଁ କରିବେ ତାହା ନୁହେଁ, ପ୍ରଭୁ ସ୍ତ୍ରୀମାନଙ୍କୁ ମଧ୍ୟ ମନୋନୀତ କରିବେ। ଯେପରି ଦବୋରା ପରମେଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ସେ ସର୍ବଦା ପ୍ରସ୍ତୁତ ହୁଅନ୍ତେ। ଯେବେ ଇସ୍ରାଏଲର ଲୋକ 20 ବର୍ଷ କିଣାନୀୟଙ୍କ ଅଧୀନରେ ଥିଲେ, ସେହି ସମୟରେ ସଦାପ୍ରଭୁ ଏହିପରି ବ୍ୟକ୍ତିଙ୍କୁ ଖୋଜୁଥିଲେ, ଯେପରି ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ କରିବେ। ସେହି ସମୟରେ ଦବୋରାକୁ ସଦାପ୍ରଭୁ ମନୋନୀତ କଲେ, କାରଣ ସେ ପ୍ରସ୍ତୁତ ଥିଲେ ଯୁଦ୍ଧ କରିବା ପାଇଁ। ପ୍ରିୟମାନେ, ଆପଣମାନେ ପ୍ରସ୍ତୁତ କି ଘରର କାମ କରିବା ସହିତ ଈଶ୍ୱରଙ୍କ ସହିତ ଗମନା କରି ଈଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ? ଯଦି ଆପଣମାନେ ପ୍ରସ୍ତୁତ, ତାହାହେଲେ ପରମେଶ୍ୱର ଦବୋରାଙ୍କୁ ଯେପରି ଗୋଟିଏ ଦେଶକୁ ଶାସନ କରିବା ପାଇଁ ସମର୍ପଣ ବା ମନୋନୀତ କଲେ, ଠିକ୍ ସେହିପରି ଆପଣ ମଧ୍ୟ ଜଣେ ଦେଶର ବା ଈଶ୍ୱରଙ୍କ ରାଜ୍ୟ ପାଇଁ ବ୍ୟବହୃତ ହେବେ। ପ୍ରଭୁ ଏହି ସୁନ୍ଦର ବାକ୍ୟ ମାଧ୍ୟମରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.